ନମସ୍କାର। ମଇ ମାସ 2026 ପାଇଁ ମିଥୁନ ରାଶି ସିଲ୍ର ବ୍ୟକ୍ତିବିଶେଷଙ୍କ ଭାଗ୍ୟଫଳ କିପରି ରହିବ, ସେ ବିଷୟରେ ଆସନ୍ତୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଏହି ମାସଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଗ୍ରହମାନଙ୍କର ଚଳନ ଆପଣଙ୍କୁ ନୂଆ ସୁଯୋଗ ପ୍ରଦାନ କରିବ। 1। ମିଥୁନ ରାଶିର ସ୍ୱଭାବ, ନେଚର ଅଫ୍ ସିଲ୍। ମିଥୁନ ରାଶିର ବ୍ୟକ୍ତିମାନେ ସ୍ୱଭାବତଃ ବୁଦ୍ଧିମାନ, ଚତୁର, ପଟୁ ଏବଂ ସାମାଜିକ। ଏମାନେ ଖୁବ୍ ଶୀଘ୍ର ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ନିଅନ୍ତି। ଏମାନଙ୍କ ମଧ୍ୟରେ କୌଣସି ବିଷୟକୁ ଗଭୀର ଭାବେ ଜାଣିବାର ଉତ୍ସୁକତା ଥାଏ। ତେବେ ବେଳେବେଳେ ଦ୍ୱିଧାଗ୍ରସ୍ତ ମନୋଭାବ ଏମାନଙ୍କର ସାମାନ୍ୟ ଦୁର୍ବଳତା। 2। ମୌଳିକ ଜ୍ୟୋତିଷ ତଥ୍ୟ। ସ୍ୱାମୀ ଗ୍ରହ ବୁଧ, ମେର୍କ୍ୟୁରୀ। ଇଷ୍ଟଦେବ ଭଗବାନ ଗଣେଶ ଏବଂ ମା ତାରା। ଘାତ ବାର ସୋମବାର। ଘାତ ତିଥି 2/7/12। ଘାତ ଚନ୍ଦ୍ର। କୁମ୍ଭ ରାଶିରେ ଚନ୍ଦ୍ର ଥିବା ଦିନ ସତର୍କ ରୁହନ୍ତୁ। 3। ଗ୍ରହ ଚଳନ ଓ ଦଶାଫଳ, ପ୍ଲାନେଟେରୀ ମୁଭମେଣ୍ଟସ୍। ମଇ ମାସରେ ଆପଣଙ୍କ ରାଶି ଅଧିପତି ବୁଧ ଶୁଭ ସ୍ଥିତିରେ ରହିବେ। ସୂର୍ଯ୍ୟ ମାସର ଦ୍ୱିତୀୟ ଭାଗରେ ଆପଣଙ୍କ ରାଶିକୁ ଗୋଚର କରିବେ, ଯାହା ଆତ୍ମବିଶ୍ୱାସ ବଢ଼ାଇବ। ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରଦାନ କରିବ। ଶନିଙ୍କ ଦୃଷ୍ଟି ଯୋଗୁଁ କାର୍ଯ୍ୟରେ ସାମାନ୍ୟ ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ। 4। ପରିବାର ଓ ସମ୍ପର୍କ, ଫ୍ୟାମିଲି ରିଲେସନସିପ୍ସ। ପିତାମାତାଙ୍କ ସହ ସମ୍ପର୍କ। ପିତାମାତାଙ୍କ ସହ ସମ୍ପର୍କ ମଧୁର ରହିବ। ପିତାଙ୍କ ପରାମର୍ଶ ଆପଣଙ୍କୁ ବଡ଼ ସଫଳତା ଆଣିଦେବ। ମାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ଭାଇ ଭଉଣୀ ସମ୍ପର୍କ। ଭାଇ ଓ ଭଉଣୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। କୌଣସି ସମ୍ପତ୍ତି ବା ପାରିବାରିକ ବିଷୟକୁ ନେଇ ସେମାନଙ୍କଠାରୁ ସହଯୋଗ ପାଇବେ। ପିଲାଙ୍କ ସ୍ୱାସ୍ଥ୍ୟ ଓ ଚଳନ। ସନ୍ତାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସେମାନେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ, ଯାହା ଆପଣଙ୍କୁ ଖୁସି ପ୍ରଦାନ କରିବ। 5। କ୍ୟାରିୟର, ବାଣିଜ୍ୟ ଓ ବ୍ୟବସାୟ। ଚାକିରି, କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରତିପାଦିତ ହେବ। ନୂତନ ଚାକିରିର ସୁଯୋଗ ମିଳିପାରେ। ବ୍ୟବସାୟ, ବ୍ୟବସାୟରେ ଲାଭର ମାତ୍ରା ବୃଦ୍ଧି ପାଇବ। ନୂତନ ଚୁକ୍ତିପତ୍ର ସ୍ୱାକ୍ଷର କରିବା ପାଇଁ ମାସର ମଧ୍ୟଭାଗ ଶ୍ରେଷ୍ଠ। ବାଣିଜ୍ୟ, ଯୋଗାଯୋଗ, ଲିଖନ, ପ୍ରକାଶନ ଓ ବୈଷୟିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଶେଷ ଉନ୍ନତି କରିବେ। 6। ପ୍ରେମ, ବିବାହ ଓ ଶିକ୍ଷା। ପ୍ରେମ, ପ୍ରେମ ସମ୍ପର୍କରେ ନିବିଡ଼ତା ଆସିବ। ସାଥୀଙ୍କ ସହ ଦୂର ଭ୍ରମଣର ଯୋଗ ଅଛି। ବିବାହ, ଅବିବାହିତଙ୍କ ପାଇଁ ଭଲ ସମ୍ପର୍କ ଆସିପାରେ। ବିବାହିତ ଜୀବନ ସୁଖମୟ ହେବ। ଶିକ୍ଷା, ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ସଫଳତାପୂର୍ଣ୍ଣ। ଏକାଗ୍ରତା ବୃଦ୍ଧି ପାଇବ। 7। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ମାନସିକ ଚାପ, ନିଦ୍ରାହୀନତା କିମ୍ବା ବାୟୁଜନିତ ସମସ୍ୟା ଦେଖାଦେଇପାରେ। ନିୟମିତ ଯୋଗ ଓ ପ୍ରାଣାୟାମ ଆପଣଙ୍କୁ ସୁସ୍ଥ ରଖିବ। 8। ବିପଦ ସଂକେତ ଓ ସତର୍କତା, ୱାର୍ଣ୍ଣିଂସ୍। ବିପଦ ସଂକେତ: ମାସର ଶେଷ ଭାଗରେ ଗୁପ୍ତ ଶତ୍ରୁମାନେ ସକ୍ରିୟ ହୋଇପାରନ୍ତି। ଅଜଣା ବ୍ୟକ୍ତିଙ୍କୁ ଆର୍ଥିକ ସାହାଯ୍ୟ କରିବା ପୂର୍ବରୁ ସାବଧାନ ରୁହନ୍ତୁ। ସତର୍କତା: ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସ୍ୱାକ୍ଷର କଲାବେଳେ ଭଲ ଭାବେ ପଢ଼ି ନିଅନ୍ତୁ। ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। 9। ଶୁଭ ସୂଚକ, ଲକି ଫ୍ୟାକ୍ଟର୍ସ। ଶୁଭ ରଙ୍ଗ ସବୁଜ, ଧଳା ଓ ହାଲୁକା ନୀଳ। ଶୁଭ ଅଙ୍କ 3, 5, 6। ଶୁଭ ଦିନ ବୁଧବାର ଓ ଶୁକ୍ରବାର। 10। ପ୍ରତିକାର, ରେମେଡିଜ୍। ଏହି ମାସରେ ଶୁଭଫଳ ବୃଦ୍ଧି ପାଇଁ ନିମ୍ନଲିଖିତ କାର୍ଯ୍ୟ କରନ୍ତୁ। 1। ପ୍ରତି ବୁଧବାର ଦିନ ଭଗବାନ ଗଣେଶଙ୍କୁ ଦୁବଘାସ ଅର୍ପଣ କରନ୍ତୁ। 2। ଓଁ ବୁଂ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। 3। ଗାଈକୁ ସବୁଜ ଘାସ କିମ୍ବା ପନିପରିବା ଖାଇବାକୁ ଦିଅନ୍ତୁ। 4। ଅସହାୟ ପିଲାଙ୍କୁ ଶିକ୍ଷା ସାମଗ୍ରୀ ଦାନ କରନ୍ତୁ। ବନ୍ଧୁମାନେ, ଆମର ଆର କଥାମୃତ ୟୁଟ୍ୟୁବରେ ନିତି ନୂଆ ନୂଆ ଭିଡିଓ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆର କଥାମୃତ ୟୁଟ୍ୟୁବକୁ, ଆଉ ସାଙ୍ଗମାନଙ୍କ ସହ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।